ଜୟ ଜଗନ୍ନାଥ। ଆଜି ଆମେ ଏକ ଏପରି ରାଷ୍ଟ୍ରପତି ବିଷୟରେ ଜାଣିବାକୁ ଯାଉଛେ, ଯାହାକୁ କି ଆମେ ଆଫ୍ରିକାର ହିଟଲର ବୋଲି ମଧ୍ୟ କହୁଥିଲେ, ଯାହାଙ୍କ ଉପରେ 6 ଲକ୍ଷ ଲୋକଙ୍କୁ ମାରିଦେବାର ଆରୋପ ମଧ୍ୟ ରହିଛି ଏବଂ ସବୁଠାରୁ ସାଂଘାତିକ ଆରୋପ ରହିଛି, ଯେଉଁଟାକି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ମଣିଷ ମାଂସ ମଧ୍ୟ ଖାଉଥିଲେ। ସେ ଏକ ଆଦମଖୋର ମଧ୍ୟ ଥିଲେ। ଉଚ୍ଚତା ଥିଲା ତାଙ୍କର 6 ଫୁଟ 4 ଇଞ୍ଚ ଓ 160 କେଜି। ଆଫ୍ରିକାରେ ଜନ୍ମ ଇଡି ଆମିନ୍ ଛୋଟବେଳୁ ହିଁ ତାଙ୍କ ଚେହେରା ସବଳ ଥିଲା ଓ ସେ ଦେଖିବାକୁ ହୃଷ୍ଟପୃଷ୍ଟ ଥିଲେ। ଇଡି ଆମିନ୍ ତାଙ୍କ ମା ପାଖରେ ହିଁ ବଡ଼ ହୋଇଥିଲେ। ତାଙ୍କର ବାପା ଜଣେ ରୋମାନ କ୍ୟାଥୋଲିଜିମ୍ ଥିଲେ ଓ ପରେ ସେ ମୁସଲିମ୍ ହୋଇଯାଇଥିଲେ। ଇଡି ଆମିନ୍ ଉଗାଣ୍ଡାର ତୃତୀୟ ରାଷ୍ଟ୍ରପତି ଥିଲେ। ଇଡି ଆମିନ୍କୁ ଇତିହାସରେ ଏକ କ୍ରୁର ରାଷ୍ଟ୍ରପତି ବୋଲି ମଧ୍ୟ କୁହାଯାଇଛି। ଇଡି ଆମିନ୍ଙ୍କର କମ୍ ସେ କମ୍ 6ଟି ସ୍ତ୍ରୀ ଥିଲା ଏବଂ ଯାହାର ଗଣତି ଆଜି ପର୍ଯ୍ୟନ୍ତ ମଧ୍ୟ ସଠିକ୍ ଜଣାପଡ଼ିନି ଏବଂ 100ରୁ ଅଧିକ ଛୁଆ ଥିଲେ। ଆଉ ଏବଂ ଇଡି ଆମିନ୍ ଉପରେ ଏସବୁ ଆରୋପ ରଖାଯାଏ ଯେ ଯେତେ ଯଦି କେହି ସୁନ୍ଦରୀ ଝିଅକୁ ସିଏ ଦେଖୁଥିଲେ ବା ସ୍ତ୍ରୀ ଲୋକକୁ ଦେଖୁଥିଲେ, ତାକୁ ସିଏ ଉଠାଇ ନେଉଥିଲେ। ଇଡି ଆମିନ୍ଙ୍କର ଆରବର ରାଷ୍ଟ୍ରପତି ଗଦାଫିଙ୍କ ସହିତ ଭଲ ସମ୍ପର୍କ ଥିବାରୁ ତାଙ୍କୁ କେହି କିଛି କହିପାରୁନଥିଲେ। ଇଡି ଆମିନ୍ ଇନିସିଆଲି ତାଙ୍କ କ୍ୟାରିୟର ଗୋଟେ ଆର୍ମିର କୁକ୍ ଭାବରେ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଶରୀର ଏବଂ ତାଙ୍କ ପାୱାର ଯୋଗୁଁ ସେ ଭଲ ବକ୍ସିଂ ଖେଳୁଥିଲେ। ସେଥିପାଇଁ ସେ 9 ବର୍ଷ କାଳ ବକ୍ସିଂ ଚାମ୍ପିଅନ୍ ରହିଥିଲେ। ତ ତାଙ୍କ ପାୱାର ଦେଖିକି ତାଙ୍କୁ କ'ଣ ହେଇଥିଲା ନା ଆର୍ମିରେ ଗୋଟେ ଭଲ ପୋଷ୍ଟ ଦେଇଥିଲେ। ହେଲେ ଆର୍ମିର ଯେତେବେଳେ ଗୋଟେ ଟପ୍ ପୋଷ୍ଟରେ ଆସିଲା ପରେ ତାଙ୍କର ଧୀରେ ଧୀରେ କ'ଣ ହେଲା ନା ଲାଳସା ହେଲା ଏବଂ ସେ ଉଗାଣ୍ଡାର ଟପ୍ ପୋଜିସନରେ ନିଜକୁ ଦେଖିବାକୁ ଚାହୁଁଥିଲେ। ସେ ଉଗାଣ୍ଡା ଉପରେ ରାଜ କରିବାକୁ ଚାହୁଁଥିଲେ। ଇଡି ଆମିନ୍ ଯେତେବେଳେ ଆର୍ମିରେ ଥିଲେ, ସେତେବେଳେ ଉଗାଣ୍ଡାର ପ୍ରାଇମ୍ ମିନିଷ୍ଟର ଥିଲେ ମିଲ୍ଟନ ଓବୋଟେ। ମିଲ୍ଟନ ଓବୋଟେ 1971 ମସିହାରେ ଯେତେବେଳେ ସିଙ୍ଗାପୁର ଯାଇଥିଲେ, ସେତେବେଳେ ମାତ୍ର 3 ଘଣ୍ଟା ମଧ୍ୟରେ ଇଡି ଆମିନ୍ ପୁରା ଉଗାଣ୍ଡାକୁ ନିଜ କବ୍ଜାକୁ ନେଇ ଆସିଥିଲେ। ଏହି ସମୟରେ ଯେଉଁମାନେ ଇଡି ଆମିନ୍କୁ ସପୋର୍ଟ କରୁଥିଲେ ତ ଠିକ୍ ଅଛି, ମାତ୍ର ଯେଉଁମାନେ ଇଡି ଆମିନ୍କୁ ସପୋର୍ଟ କରୁନଥିଲେ, ସେ ଗୋଟି ଗୋଟି କରି ସମସ୍ତଙ୍କୁ ମାରି ଦେଉଥିଲେ। ଇଡି ଆମିନ୍କୁ ଲୋକେ ଡାଡା ବୋଲି ମଧ୍ୟ କହୁଥିଲେ। ଇଡି ଆମିନ୍ଙ୍କ ଉପରେ ସାଂଘାତିକ ଆରୋପ ଥିଲା, ସେଇଟା ହେଉଛି ଇଡି ଆମିନ୍ ମଣିଷ ମାଂସ ଖାଉଥିଲେ। ଏହାର ପ୍ରମାଣ ପ୍ରଥମେ ତାଙ୍କର ଘରକୁ ଯାଉଥିବା ଡକ୍ଟର ଦେଇଥିଲେ ଏବଂ ସେ ହିଁ ଏଇ କଥା ଲିକ୍ କରାଇଥିଲେ ଏବଂ ସେଇଠୁ ହିଁ ପ୍ରମାଣ ହେଇଥିଲା। ଧୀରେ ଧୀରେ ଏ କଥା ଚାରିଆଡ଼େ ହେଇଥିଲା ଏବଂ ଅନ୍ୟ ଦେଶମାନେ ମଧ୍ୟ ଜାଣିଥିଲେ। ପ୍ରଥମେ ଡକ୍ଟର ତାଙ୍କ ଘରକୁ ଯେତେବେଳେ ଯାଉଥିଲେ, ଦିନେ ଫ୍ରିଜ୍ ଖୋଲି ପାଣି ପିଇବାକୁ ଗଲା ଟାଇମ୍ରେ ସେ 2ଟା ମଣିଷର ମୁଣ୍ଡ ଦେଖିଥିଲେ ଏବଂ ସେ ନିଜେ ଡାଟା କଲେକ୍ଟ କରିକି ଜାଣିଥିଲେ ଯେ ତାଙ୍କରି ଷ୍ଟାଫ୍ମାନଙ୍କୁ ପଚାରିକି ଜାଣିବାକୁ ପାଇଥିଲେ ଯେ ଇଡି ଆମିନ୍ ମଣିଷ ମାଂସ ମଧ୍ୟ ଖାଆନ୍ତି। କୁହାଯାଏ ଯେ 1995 ମସିହାରେ ସେଠିକା ଇଡି ଆମିନ୍ ସେଠି ରାଷ୍ଟ୍ରପତି ହେବାର 4 ବର୍ଷ ପରେ ସେଠିକାର ଚିଫ୍ ଜଷ୍ଟିସ୍କୁ ମାରି ଦେଇଥିଲେ ଏବଂ ତାଙ୍କର ପୋଷ୍ଟମର୍ଟମ୍ ଟାଇମ୍ରେ ତାଙ୍କୁ ହସ୍ପିଟାଲକୁ ଯାଇ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ବାହାରକୁ ପଠାଇ ସେ ତାଙ୍କର ବଡ଼ିର ପାର୍ଟ ସହିତ ମଧ୍ୟ କିଛି କିଛି କରିଥିଲେ ବା କିଛି ଖାଇଥିଲେ ତା'ର କୁହାଯାଏ। ଏଇ କଥା ଯେତେବେଳେ ଧୀରେ ଧୀରେ ବାହାର ଦେଶକୁ ଗଲା, ଅନ୍ୟ ଦେଶମାନେ ତା'ର ବିରୋଧ କଲେ। କିନ୍ତୁ ଯେହେତୁ ଗଦାଫି, ଜେନେରାଲ ଗଦାଫି ତାଙ୍କର ସପୋର୍ଟର ଥିଲେ, ତେଣୁ ଲୋକମାନେ କିଛି କରିପାରୁନଥିଲେ। ଇଡି ଆମିନ୍ଙ୍କ ଟାଇମ୍ରେ କ'ଣ ହେଇଥିଲା ନା ଆମ ଇଣ୍ଡିଆରୁ ଯାଇଥିବା ଲୋକମାନେ, ବ୍ରିଟିଶର୍ସ ମାନେ ଯେତେବେଳେ ଉଗାଣ୍ଡାରେ ରାଜ କରୁଥିଲେ, ସେମାନେ ଇଣ୍ଡିଆନ୍ସମାନଙ୍କୁ ମଧ୍ୟ ସେଠି ନେଇଥିଲେ। ଇଣ୍ଡିଆର କିଛି ଲୋକ ସେଠି ଏଷ୍ଟାବ୍ଲିଶ୍ ହେଇଯାଇଥିଲେ, ୱେଲ୍ ଏଷ୍ଟାବ୍ଲିଶ୍ ବିଜନେସ୍ ବି ଥିଲା। କିନ୍ତୁ ଇଡି ଆମିନ୍ ଦିନେ କ'ଣ ହେଲା ନା ରାତିରେ ସ୍ୱପ୍ନ, ମାନେ ଦିନେ ଏଲାନ କଲେ ଓ କହିଲେ ଯେ ମୁଁ ରାତିରେ ସ୍ୱପ୍ନ ଦେଖିଛି ଯେ ଉଗାଣ୍ଡା ମାଟି କେବଳ ଉଗାଣ୍ଡାର, ଏଠି ବାହାର ଲୋକ କେହି ରହିପାରିବେନି। ତେଣୁ ସେ ଇଣ୍ଡିଆନ୍ସମାନଙ୍କୁ କହିଥିଲେ ଯେ 90 ଦିନ ମଧ୍ୟରେ, 90 ଦିନ ଭିତରେ ତୁମେ ଉଗାଣ୍ଡା ଖାଲି କର କେବଳ 2ଟି ବ୍ୟାଗ୍ ନେଇକି। 4 ଅଗଷ୍ଟ 1972 ମସିହାରେ ସିଏ ଏଇ ଜିନିଷ କହିଥିଲେ ଏବଂ ସେତେବେଳର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସାହାଯ୍ୟରେ ଇଣ୍ଡିଆନ୍ସ ମାନେ ଫେରି ଆସିଥିଲେ। କିନ୍ତୁ ଇଡି ଆମିନ୍ ଏତେ କ୍ରୁର ଥିଲେ ଯେ ସେ ଯାହାକୁ ପାରୁଥିଲେ ତାକୁ ମାରି ଦେଉଥିଲେ। ଏତେ କ୍ରୁର ଥିଲେ ଯେ ତାଙ୍କ ଶେଷ ସମୟ ମଧ୍ୟ ବହୁତ ଖରାପରେ କଟିଥିଲା। ତାଙ୍କର ଲୋଭ ଯେ ଏତେ ବଢ଼ିଗଲା, 30 ଅକ୍ଟୋବର 1978 ମସିହାରେ ତାଙ୍କର ଇଚ୍ଛା ହେଲା ତାଞ୍ଜାନିଆ, ଆଫ୍ରିକାର ଉଗାଣ୍ଡାର ପାଖ ଦେଶ ତାଞ୍ଜାନିଆକୁ ସିଏ ନିଜ କବ୍ଜାକୁ ନେବାକୁ ଚାହିଁଥିଲେ। ସେ ଭାବିଥିଲେ ଯେ ତାଞ୍ଜାନିଆ ଦୁର୍ବଳ। କିନ୍ତୁ ଯେତେବେଳେ ସେ ତାଞ୍ଜାନିଆକୁ ଆଟାକ୍ କରିଥିଲେ with the help of Gaddafi, Gaddafi ସାହାଯ୍ୟରେ, କିନ୍ତୁ ତାଞ୍ଜାନିଆ ତାଙ୍କଠାରୁ ଅଧିକ କ'ଣ ହେଲା? ତାଞ୍ଜାନିଆ ଅଧିକ ତାଙ୍କଠାରୁ ଶକ୍ତିଶାଳୀ ହେଲା, ତ ତାଙ୍କ କାମଟା ଓଲଟା ପଡ଼ିଗଲା। ତାଞ୍ଜାନିଆ କ'ଣ କଲା ନା ଆଙ୍କୁ ଓଲଟା ଆକ୍ରମଣ କରି ଆଙ୍କୁ ଉଗାଣ୍ଡାକୁ ନିଜ କବ୍ଜାରେ ନେଲା। ସେତେବେଳେ ଇଡି ଆମିନ କ'ଣ କରିଥିଲେ? ଉଗାଣ୍ଡାରୁ ବାହାରିକି ପଳେଇଥିଲେ। ଉଗାଣ୍ଡାରୁ ବାହାରିକି ସେ ଲୁଚିକି ଆରବ ଦେଶରେ ରହୁଥିଲେ। ଏହିପରି ଆରବ ଦେଶରେ ଗଦାଫିଙ୍କ ଶରଣ ନେଇଥିଲେ। ତାପରେ ସେ କ'ଣ କଲେ ନା 24 ବର୍ଷ କାଳ ସେଇଠି ହିଁ ଲୁଚିକି ରହିଲେ ଆରବରେ, ଏବଂ 24 ବର୍ଷ ପରେ 20 ଜୁଲାଇ 2003 ମସିହାରେ ସେ ରୋଗଗ୍ରସ୍ତରେ ମରିଯାଇଥିଲେ।